ଦୁଆରକୁ ଭୋଗ ଖାଇବାକୁ ଆସନ୍ତି। ଆଗକୁ। ଭିଡ଼ିକି ଆଜ୍ଞା, ନଡ଼ିଆ ଖଣ୍ଡେ ମାଗିଥିଲି। ହଁ, ତାପରେ? ଏ ଶଳା ରଫକୁ ମନା କରିଦେଲା। ଶଳା ହାରାମି। ସିଏ ସିଏ ଆଜ୍ଞା, ଏ ଦୁଃଖୀରାମ ଦ୍ୱିବେଦୀ ଆପଣଙ୍କ ଫାର୍ମ ହାଉସ ପୁରା ଖାଇ ଖୁଇ ଖୋଳ କରିସାରିଲେଣି। ନଡ଼ିଆ, ଗାଡ଼ିଆ, ପଡ଼ିଆ, କରମଙ୍ଗା, ଓଉ ଆଉ ତେଲ ସବୁ ଖାଇ ଆଜ୍ଞା ସଫା କରିସାରିଲେଣି। ଗରିବା ଗୁରୁବା କେତେବେଳେ ଗୋଟେ ଭଲରେ ମଜାରେ ମାଗିଲେ ଆଜ୍ଞା, ଖଣ୍ଡେ ଦଉନି। ଏଇଠି ଆଜ୍ଞା ସବୁ ସଫା କରିସାରିଲେଣି। ଆରେ, ସିଏ ତ ସକାଳେ ଆମ ଘରକୁ ଆସିଥିଲା ଆଉ କହିଲା, ଭାଇ କହିଛନ୍ତି ଗରିବ ଗରିବ ଲୋକ ଯାହା ଟିକେ ମାଗିବେ ସମସ୍ତଙ୍କୁ ଦବ ବୋଲି। ଆଉ ତା ଛଡ଼ା ଭାଇ ବି ମନା କରିଛନ୍ତି ଯେ କାହାକୁ କିଛି ମନା କରିବା ପାଇଁ। ସେଥିପାଇଁ ସେ କାହାକୁ ମନା କରୁନି। ମୁଁ ପୁରା ଜାଣିଛି ଆଜ୍ଞା, ମୋ ମନକୁ ଯୋଉ ଭୟଟା ସେଟା ସେଇଆ ହେଲା। ମାନେ? ଆଜ୍ଞା, ଆପଣ ମାନଙ୍କ ସବୁ ବ୍ରେନକୁ ସେ ପୁରା ୱାଶ କରିସାରିଲାଣି। ତାର ପୁରା ବିଭିନ୍ନ ପ୍ରକାର ଚକ୍ରାନ୍ତ ଆଜ୍ଞା। ସେ ଯେମିତି କହିବେ, ଆପଣ ସେମିତି କରିବେ। ଏଇଠି ଆପଣ ମୋ କଥା ମାନନ୍ତୁ, ଆମ ଗାଁକୁ ଚାଲନ୍ତୁ। 10-30 ଜଣ ଲୋକ ଡାକିଦେବି, ଫୁଲେ ଆମ ଫଇସଲା ହେଇଯିବ। ହଉ, ମୁଁ ଆପଣଙ୍କ କଥା ଶୁଣିଲି। ଏବେ ବଡ଼ ଭାଇଙ୍କି ଏ କଥାଟା କହିଦେବି, ସେ କଥାର ବିଚାର କରିଦେବେ। ଠିକ ଅଛି, ମୁଁ ଆସୁଛି। ବଡ଼ ଭାଇ? ହଁ। ଘରେ ଘରେ କୁଣିଆ, ନାନୀ ଘୁମଉଛି ଏଇଠି। ଆଜ୍ଞା, ଆପଣଙ୍କ ବଡ଼ ଭାଇରେ ଧର୍ମପଦ, ମାନେ ଧର୍ମପଦ, ସିଏ କାହାରିକି କିଛି କହିବେନି ଆଜ୍ଞା। ଯଦି ସିଏ କହିଥାନ୍ତେ, ମୁଁ କାହିଁକି ଟାଇମ୍ ଷ୍ଟାରରେ 32 ଟଙ୍କା ଖର୍ଚ୍ଚ କରି କୁସୁପୁରରେ ଓହ୍ଲେଇଥାନ୍ତି? ମାନେ? ଆଜ୍ଞା, ଖାଲି ଗରିବ ଗୁରୁବା ଆଉ ଠାକୁର କଥା ବୋଲି କହୁଛି। ଏ ବାବୁଙ୍କ ଗାଡ଼ିଆ, ବାବୁଙ୍କ ପଡ଼ିଆ, ସିଏ ଖାଇବ କିଏ? କାହିଁକି ଖାଇବ ସିଏ? ଏଟା କାହାର? ଆମକୁ ଦବୁନି ତୁ? ମକର ନା, ମକର ନା, ଥଣ୍ଡା ହେଇଯାଅ। ଥଣ୍ଡା ହେଇଯାଅ, ଥଣ୍ଡା ହେଇଯାଅ, ଥଣ୍ଡା ହେଇଯାଅ। ନହେଲେ ରକ୍ତଚାପ, ମଧୁମେହ ସବୁ ବଢିଯିବ। ଚଲେଇଛୁ ତୋ ମନକୁ। ଶୁଣନ୍ତୁ ଆଜ୍ଞା, ଶୁଣିଲା ଦିନଟା ମୋ ଗରମ ଦେହଟା ପୁରା ଗରମ ହେଇକି ଅଛି। ଆଚ୍ଛା, ମତେ ଗୋଟେ କୋଶ୍ଚିନ୍ ଆନ୍ସର ଦେଲେ, ଗୋଟେ ନଡ଼ିଆ ଦାମ କେତେ ଟଙ୍କା? ଏ 10 କି 15 ଟଙ୍କା ଗୋଟେ ହବ। ଆଚ୍ଛା, ସିଏ ଆପଣଙ୍କୁ 15 ଟଙ୍କାର ଗୋଟେ ନଡ଼ିଆ ଦେଲାନି, ହଁ। ଆଉ ଆପଣ 32 ଟଙ୍କା ଖର୍ଚ୍ଚ କରି ଏଠିକି ଆସିଲେ, ପୁଣି 32 ଟଙ୍କା ଖର୍ଚ୍ଚ କରି ଘରକୁ ଯିବେ, ମାନେ 64 ଟଙ୍କା ଖର୍ଚ୍ଚ କରିଦେଲେ। ଖାଲି 64 ନୁହଁ ଆଜ୍ଞା, ପୁରା 50 64 ଖର୍ଚ୍ଚ କରିବି। ଆରେ, କଣ ବୋଲି ଭାବିଛି କି ସେ ମତେ? ଆରେ, ତା ଚାକିରି ଖାଇବି। ଶଳା ମତେ ପୁଣି ଆଖି। ଆରେ ଶଳା, ଚିହ୍ନିଲି ମତେ? କାହିଁକି ବେ ତୁ କରିବୁ? ହଉ, ହଉ। ଇଏ ବେ ତୁ ହଉ। କାହିଁକି ଖାଇବୁ? ଥଣ୍ଡା ଥଣ୍ଡା। ମୁଁ ଆପଣଙ୍କ କଥା ଶୁଣିଲି। ଏ କଥାର ବିଚାର ମୁଁ ନହେଲେ ମୋ ଭାଇ ଯାଇକି କେହି ନା କେହି କରି ଆସିବେ। ଠିକ ଅଛି ଆଜ୍ଞା, ଆପଣ ଆପଣଙ୍କ ଅଗ୍ରଜକୁ ଏ କଥା କହିବେ। ୟାର କିଛି ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ସେ ଯେମିତି ଗ୍ରହଣ କରିବେ। ମୁଁ ଯାଉଛି। ଆଜ୍ଞା। ଶଳା ଅର୍ଥବେଦୀ ବ୍ରାହ୍ମଣ, କଣ ଭାବିଲେ ବେ ତୁ? କାହିଁକି ବେ? କାହିଁକି ବେ? ତୁ କାହିଁକି ବେ? ଗରିବ ଗୁରୁବା। ଇଏ ବେ ତୁ। ବିଚିତ୍ର ଲୋକଟା ଏଇଟା। ଆରେ, କି ବିଚିତ୍ର ଲୋକ ଇଏ! ତାକୁ 15 ଟଙ୍କାର ସେ ନଡ଼ିଆ ଦେଲାନି, ଆଉ ଇଏ 64 ଟଙ୍କା ଖର୍ଚ୍ଚ କରିକି ଆଇଛି ବଡ଼ ଭାଇଙ୍କ ପାଖକୁ ଫିରାତି ଦେବାକୁ। ଇଏ 100ରୁ 100 ବ୍ରାହ୍ମଣ ଆଉ ନା ପୁରା ଦୁର୍ବାସା। ଇଏ ଇତିହାସର ଚାଣକ୍ୟ। ହଁ ବାପା। ତମର ଏ ଛୋଟ ଟାଉନଟାକୁ ବୁଲି ଯାହା ଦେଖିଲି, ଏକଦମ ଚମତ୍କାର ଜଳବାୟୁ। ବେଶୀ ଗହଳି ଚଳିନି। ଛଡା ଛଡି। ଭାରି।